ପଥୋତ୍ସବର ମଜା ଚଳିତ ବର୍ଷ ଐତିହାସିକ କଟକ ବାଲିଯାତ୍ରାରେ ପ୍ରଥମ କରି ଆୟୋଜିତ ହୋଇଛି ପଥୋତ୍ସବ, ଯାହା ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିପାରିଛି। ବାଲିଯାତ୍ରା ତଳ ପଡ଼ିଆରେ ଆୟୋଜିତ ପଥୋତ୍ସବର ମଜା ନେଇଛନ୍ତି ଲୋକେ। ରାସ୍ତା ଉପରେ ସ୍କେଟିଂ ଓ ପେଣ୍ଟିଂ, ଖେଳକୁଦରେ ମସ୍କୁଲ କୁନି କୁନି ପିଲା। କଟକ ବାଲିଯାତ୍ରାରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ପଥୋତ୍ସବ। ବାଲିଯାତ୍ରା ତଳ ପଡ଼ିଆରେ ଆୟୋଜିତ ପଥୋତ୍ସବରେ ନାଚ ଗୀତର ମଜା ନେଇଛନ୍ତି ଲୋକେ। ବହୁତ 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 ଏକ୍ସାଇଟେଡ୍ ଲାଗୁଛି, ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ହେଇଛି କଟକରେ ବାଲିଯାତ୍ରାରେ ପଥୋତ୍ସବ ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି। ଆଉ ବହୁତ ଏକ୍ସାଇଟେଡ୍ ଲାଗୁଛି, ବହୁତ ସାରା ମାନେ କେବଳ କଲଚରାଲ୍ ପ୍ରୋଗ୍ରାମ୍ ବି ନୁହଁ, ଛୋଟ ଛୁଆଙ୍କ ପାଇଁ ବହୁତ ସାରା ଖେଳ ଅଛି, ପେଣ୍ଟିଂ କରିବା ପାଇଁ ଅଛି, ଆମେ ସେଥିରେ ବି ସାମିଲ ହେଲୁ। ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ ବି କଲୁ। କେବଳ ମନୋରଞ୍ଜନ ନୁହେଁ, ଉତ୍ସବରେ ପରିବେଶ ସୁରକ୍ଷାକୁ ବି ଦିଆଯାଇଛି ଗୁରୁତ୍ୱ। ପଥୋତ୍ସବରେ ଆସିଥିବା ଲୋକଙ୍କ ସହିତ ମିଶି କଟକ ଜିଲ୍ଲାପାଳ ମଧ୍ୟ ହାତରେ ଝାଡୁ ଧରି ପୁରା ପଡ଼ିଆକୁ ପରିଷ୍କାର କରିଥିଲେ। ଗୋଟେ ସ୍ୱଚ୍ଛ ବାଲିଯାତ୍ରା କରିବାର ଆମର ଯେଉଁ ପ୍ରୟାସ ରହିଛି, ସେଇ ସ୍ୱଚ୍ଛତାର ମେସେଜ ଆମେ ସମସ୍ତଙ୍କୁ ଦେବାକୁ ଚାହୁଁଛୁ। ମୁଁ ସହରବାସୀମାନଙ୍କୁ ଅନୁରୋଧ କରୁଛି, ସେମାନେ ସକାଳେ ଏଠିକି ଆସନ୍ତୁ, ଆନନ୍ଦ ଉପଭୋଗ କରନ୍ତୁ, ପଥ ଉତ୍ସବର ମଜା ନିଅନ୍ତୁ, ଏବଂ ତା ସାଙ୍ଗେ ସାଙ୍ଗେ ଏ ପରିବେଶକୁ ମଧ୍ୟ ସ୍ୱଚ୍ଛ କରିକିରି ଯାଆନ୍ତୁ। 8 ଦିନ ଧରି ଚାଲିବାକୁ ଥିବା ପଥୋତ୍ସବରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ପାଇଁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। କଟକରୁ କ୍ୟାମେରା ପର୍ସନ ଦୁଇବେନ୍ଦୁ ମିଶ୍ରଙ୍କ ସହିତ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।